ସମସ୍ତେ କହୁଛନ୍ତି ନବୀନକୁ କ'ଣ ପାଇଁ ହାରିଲେ। ଦେଖ ଭାଇ, ଗୋଟେ ଦିନ ମଜୁରିଆ ଦିନ ସାରା କଷ୍ଟ କରି 400ରୁ 500 ଟଙ୍କା ଇନକମ୍ କରିବ। ସେ ତ କେଉଁ ହୋଟେଲକୁ ଯାଇକି 100 ଟଙ୍କା ଖର୍ଚ୍ଚ କରିପାରିବ ନା। ଆଉ ସେହି ସମୟରେ ତୁମେ ଆହାର କେନ୍ଦ୍ର ଖୋଲିଦେବ, କହିବ 5 ଟଙ୍କା ନେଇ ଖାଇଦେ, ତାକୁ ଥୋଡ଼ି ନା ଭଲ ଲାଗିବ। ଘରେ ଯଦି କାହାର ଦେହ ଖରାପ ହେଉଛି ତାହେଲେ ମାଆ ମାନେ ଭାଉଜମାନେ ନିଜ ସୁନା ଚୁଡ଼ି ବନ୍ଧା ପକାଇ ଦିଅନ୍ତି ମେଡ଼ିକାଲ ଖର୍ଚ୍ଚ ପାଇଁ। ଆଉ ସେ ସମୟରେ ତୁମେ ଯଦି BSK କାର୍ଡ଼ ଦେବ, ଲୋକ କ'ଣ ପାଇଁ ତୁମକୁ ଭୋଟ୍ ଦେବେ? ତୁମକୁ ଜଣା ଅଛି ବାତ୍ୟା ସମୟରେ ଗୋଟେ ଲୋକ ଯଦି ସମୁଦ୍ରକୁ ମାଛ ଧରିବାକୁ ଯାଉଛି, ବେଳେବେଳେ ସିନ୍ ଏମିତି ହୁଏ ଯେ ତା ମଲା ଶବ ବି ତା ଘର ଲୋକଙ୍କୁ ମିଳିବନି। ଆଉ ସେ ସମୟରେ ଗୋଟେ ଲୋକ ତା ସାଙ୍ଗରେ ଯଦି ଠିଆ ହେଉଛି, ଯେମିତିକି ଗୋଟେ ଲୋକର ବି ଜୀବନ ନ ଯିବ, ତାହେଲେ ଲୋକଙ୍କୁ ଥୋଡ଼ି ନା ଭଲ ଲାଗିବ। ଲୋକଙ୍କୁ ଭାଇ ଲାଇଫରେ ଥ୍ରିଲ୍ ଦରକାର, ପରିବର୍ତ୍ତନ ଦରକାର। ହଁ, ଏଇଟା ଅଲଗା କଥା କି ପାଣ୍ଡିଆ ଭଳିଆ ଗାଣ୍ଡିଆ ଲୋକ ତୁମକୁ ସବୁ ଦଳରେ ମିଳିଯିବେ। ଯଦି ବିଶ୍ୱାସ ହେଉନି ତାହେଲେ ଏ ଚୁତିଆକୁ ଦେଖିନିଅ। କିନ୍ତୁ ଗୋଟେ ଲୋକ 24 ବର୍ଷ ହେଲା ଗୋଟେ ଜାଗାରେ ଲିଡର ହେଇ ଶାସନ କରୁଛି, ତାକୁ ସେଠୁ ହଟେଇବା ପାଇଁ କିଛି ତ ଗୋଟେ ବାହାନା ଦରକାର ନା। ଆରେ ୟାର, ବେଶୀ କିଛି କହିବି ତ ଲୋକଙ୍କ ଗାଣ୍ଡରେ ଲାଗିଯିବ। ଛାଡ଼ ୟାର।